ପଶ୍ଚିମବଙ୍ଗ କ୍ରିଷ୍ଣାନଗର ବିଜେପି ପ୍ରାର୍ଥୀଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ। ରାଜମାତା ଅମ୍ରିତା ରାୟଙ୍କୁ କହିଲେ ମୋଦି ଏନ୍ଡିଏର ମୂଳ ଲକ୍ଷ୍ୟ ଦୁର୍ନୀତିମୁକ୍ତ ଭାରତ। ଦୁର୍ନୀତିଗ୍ରସ୍ତଙ୍କୁ ସୁରକ୍ଷା ଦେଉଛନ୍ତି ବିରୋଧୀ। ପରସ୍ପରକୁ ଗାଳି ଦେଉଥିବା ଗୋଷ୍ଠୀ ଏବେ ପାଲଟିଛନ୍ତି ସହଯୋଗୀ। ଦେଶରେ ଏବେ ଦୁଇଟି ଗୋଷ୍ଠୀ, ଗୋଟିଏ ଭାରତକୁ ଦୁର୍ନୀତିମୁକ୍ତ କରିବାକୁ ଲଢ଼ୁଛି, ଦୁର୍ନୀତିକୁ ବଳ ଦେଉଛି ଆଉ ଗୋଟିଏ ଗୋଷ୍ଠୀ। ପଶ୍ଚିମବଙ୍ଗର ଚର୍ଚ୍ଚିତ ଆସନ କ୍ରିଷ୍ଣାନଗରରୁ ବିଜେପିର ଲୋକସଭା ପ୍ରାର୍ଥୀ ରାଜମାତା ଅମ୍ରିତା ରାୟଙ୍କ ସହ ଫୋନ୍ ଯୋଗେ କଥା ହୋଇ ଏମିତି କହିଛନ୍ତି ପ୍ରଧାନମନ୍ତ୍ରୀ। ମୋଦି କହିଛନ୍ତି ଦିନେ ପରସ୍ପରକୁ ଗାଳି ଦେଉଥିବା ଦୁର୍ନୀତିଗ୍ରସ୍ତ ଗୋଷ୍ଠୀ ଏବେ ପାଲଟିଛନ୍ତି ପରସ୍ପରର ସହଯୋଗୀ। ଆପଣ ଦେଖା ହୋଗା ଇନ୍ ଦିନ ଲଢ଼ାଇ ଦୋ ଖେମୋ ମେ ବଟ ଗଇ ହେ। ଏକ ହମାରା ଖେମା ହେ ଜୋ ଇସ୍ ଦେଶ ସେ ଭ୍ରଷ୍ଟାଚାରକୁ ମିଟାନେ କେ ଲିଏ କଦମ ଉଠା ରହା ହେ ଔର ଦୂସରା ହମାରେ ସାମନେ ବାଲା ଖେମା ହେ ଓ ଭ୍ରଷ୍ଟାଚାରିଓଙ୍କୁ ବଚାନେ କେ ଲିଏ ଇକଠେ ହୋନା ଏକ ଦୂସରେ କୁ ବଚାନେ କେ ଲିଏ ଲଢାଇ ଲଢ଼ନା ଆରୋପ କରନା ଔର ଜିନ୍ହୋନେ ପହେଲେ ଖୁଦନେ ଆରୋପ କିଏ ଥେ ଓ ବି ଉନକୋ ବଚାନେ ମେ ଲଗ ଗଏ ହେ ୟାନି ଉନକେ ଲିଏ ଦେଶ ଉନକି ପ୍ରାଥମିକତା ନହିଁ ହେ ସତ୍ତା ହିଁ ଉନକି ପ୍ରାଥମିକତା ହେ ଆର ଇସଲିଏ ଚୁନାଓ ମେ ହମନେ ଭ୍ରଷ୍ଟାଚାର ମୁକ୍ତ ଭାରତ ବନାନେ କେ ଲିଏ ଲଢ଼ନା ହିଁ ଲଢ଼ନା ହେ କ୍ୟୁକି ହମାରେ ଦେଶ କେ ୟୁବାଓଁ କା ଭବିଷ୍ୟ ଉଜ୍ଜ୍ୱଳ ବନେ। ଦେଶରେ ଦୁର୍ନୀତି ଓ ଦୁର୍ନୀତିଗ୍ରସ୍ତ ନେତାଙ୍କ ପ୍ରସଙ୍ଗ ଉଠାଇଛନ୍ତି ପ୍ରଧାନମନ୍ତ୍ରୀ। ଏବେ ଯାହାକୁ ନେଇ ସବୁଠାରୁ ଚର୍ଚ୍ଚାରେ ଅଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ମଦ ଦୁର୍ନୀତି ମାମଲାରେ କେଜରିୱାଲଙ୍କ ଗିରଫଦାରୀଙ୍କୁ ବେଆଇନ ନାରା ଦେଇ ଦିଲ୍ଲୀ ବିଧାନସଭା ବାହାରେ ବିକ୍ଷୋଭ ପ୍ରଦର୍ଶନ କରିଛି ଆମ୍ ଆଦମୀ ପାର୍ଟି। ସେପଟେ ମୁଖ୍ୟମନ୍ତ୍ରୀ ପଦରୁ କେଜରିୱାଲଙ୍କ ଇସ୍ତଫା ଦାବି କରି ଧାରଣା ଜାରି ରଖିଛି ବିଜେପି। अरविंद केजरीवाल जी की गैर कानूनी गिरफ्तारी के खिलाफ आज सभी विधायक संघर्ष कर रहे हैं, प्रदर्शन कर रहे हैं। आज इस देश में लोकतंत्र को खत्म करने की कोशिश की जा रही है। भारतीय जनता पार्टी कितनी भी कोशिश कर ले, कितनी भी प्रयास लगा ले, लेकिन हम आम आदमी पार्टी वाले कभी अरविंद केजरीवाल को नहीं छोड़ेंगे, नहीं आम आदमी पार्टी वाले कभी भारतीय जनता पार्टी ज्वाइन करेंगे, कितनी भी ताकत लगा ले। हम ये कहना चाहते हैं ये मुखौटा पहन के कि हम भी केजरीवाल हैं, मैं भी केजरीवाल, मुझे भी गिरफ्तार करो। सीधा सा साफ है, हमारी मांग है कि अरविंद केजरीवाल भ्रष्टाचारी हैं, उन्होंने चोरी की है, दिल्ली को लूटा है, उन्हें इस्तीफा देना चाहिए। आम आदमी पार्टी चोरों को बचाने का काम कर रही है, ये बुनियादी फ़र्क है दोनों में। और हमारी जो लड़ाई है दिल्ली की जनता की लड़ाई है, दिल्ली की जनता को लूटने का काम अरविंद केजरीवाल ने किया है। अब जो चीज़ें इस्टेब्लिश हो रही हैं, हिरासत में एक आदमी जो हिरासत में है उसको मुख्यमंत्री बनाए रखना कहाँ की नैतिकता है? आम आदमी पार्टी को सोचना चाहिए और खुद उन्हें अरविंद केजरीवाल को त्यागपत्र देना चाहिए। ସେପଟେ କେଜରିୱାଲଙ୍କ ଗିରଫଦାରୀ ପ୍ରସଙ୍ଗରେ ଏବେ ଆମେରିକା ରଖିଛି ପ୍ରତିକ୍ରିୟା, ଏହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛି ଭାରତ। ବୁଧବାର ଆମେରିକାର କାର୍ଯ୍ୟକାରୀ ଡେପୁଟି ଚିଫ୍ ଗ୍ଲୋରିଆ ବର୍ବରାଙ୍କୁ ଡକାଇ ଆଲୋଚନା କରିଛି ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ। କୁହାଯାଇଛି ଏହା ଭାରତର ଆଭ୍ୟନ୍ତରୀଣ ମାମଲା, ଏଥିରେ ହସ୍ତକ୍ଷେପ ନ କରୁ ଆମେରିକା। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସ୍ସି ଗୁରୁକୁଲ, ଗୋଠପାଟଣ, ଭୁବନେଶ୍ୱର। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।